ହାଏ ଫ୍ରେଣ୍ଡସ୍, ଏବେ ଏବେ ଏକ ବଡ଼ ଖବର ଯେଉଁଟାକି ଆପଣମାନେ ତ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ଏ କାଳିଆ ଯୋଜନା ବନ୍ଦ ହେବାକୁ ନେଇ ଏବେ ସବୁଆଡ଼େ ଚାଲିଛି ଚର୍ଚ୍ଚାରେ। ତ ଦେଖିପାରୁଥିବେ ଏବେ ଏବେ ଆପଣଙ୍କ ସାମ୍ନାରେ କୋଳରେ କନକ ନ୍ୟୁଜ୍ ମଧ୍ୟ ଅପଡ଼େଟ୍ ଦେଇଛି, କାଳିଆ ଟଙ୍କା ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ଚାଷୀଙ୍କ ସ୍ୱାର୍ଥରେ ବ୍ୟାଘାତ ନ ପହଞ୍ଚିବାକୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ବିଜେଡ଼ି। ତ କ'ଣ ଦେଖିବା ଆମେ ନା, କାଳିଆ ଟଙ୍କା ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିଥିବା ସହାୟତା ଟଙ୍କାକୁ ବନ୍ଦ କରିବା ପାଇଁ ନିର୍ବାଚନ କମିଶନଙ୍କ ଉପରେ ବିଜେପି ଚାପ ସୃଷ୍ଟି କରୁଥିବା ବିଜୁ ଜନତା ଦଳ ପକ୍ଷରୁ ଶନିବାର ଅଭିଯୋଗ ଆସିଛି। ଆଦର୍ଶ ଆଚରଣ ବିଧିର ଆଳ ଦେଖାଇ ବିଜେପିର ଏହି ହୀନ ଉଦ୍ୟମ ବନ୍ଦ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦଳ ଦାବି କରିଛି। ବିଜେଡ଼ିର ଏକ ପ୍ରତିନିଧି ଦଳ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ବିଜେଡ଼ିର ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାରଙ୍କ ଦ୍ୱାରା ଗତ April 1ରୁ ପ୍ରଣୀତ କାଳିଆ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଗତ କିଛି ମାସ ମଧ୍ୟରେ 37 ଲକ୍ଷରୁ ଅଧିକ ଚାଷୀ ଏହି ଯୋଜନାରେ ଉପକୃତ ହୋଇସାରିଲେଣି। ଚାଷୀମାନଙ୍କର ଜୀବନ ଜୀବିକା ଓ ସେମାନଙ୍କର ବିକାଶ କାଳିଆ ଯୋଜନା ଯଥେଷ୍ଟ ସହାୟକ ହୋଇଛି। ଦେଶ ବିଦେଶର ବିଶିଷ୍ଟ ଅର୍ଥନୀତିଜ୍ଞ ଓ କୃଷିବିତ୍ମାନେ କାଳିଆ ଯୋଜନାକୁ ଏକ ବୈପ୍ଲବିକ ଯୋଜନା ଆଖ୍ୟା ଦେଇ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। କିନ୍ତୁ ବିଜେପି ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି କାଳିଆ ଯୋଜନା ଟଙ୍କାକୁ ବନ୍ଦ କରିବା ପାଇଁ ନିର୍ବାଚନ କମିଶନଙ୍କ ଉପରେ ଚାପ ପକାଉଥିବା ଖବର ସାମ୍ନାକୁ ଆସିଛି ବୋଲି ବିଜେଡ଼ି କହିଛି। ଏହା ସତ୍ୟ ହୋଇଥିଲେ ସାଂଘାତିକ ଏବଂ ପଞ୍ଜୀକୃତ ହୋଇସାରିଥିବା ରାଜ୍ୟର 20 ଲକ୍ଷରୁ ଅଧିକ ଚାଷୀ କ୍ଷତିଗ୍ରସ୍ତ ହେବେ। ଆସନ୍ତା ଚାଷ ଋତୁରେ ପ୍ରସ୍ତୁତି ପାଇଁ ସେମାନେ 400 ଟଙ୍କା ନ ପାଇ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ବିଜେପିର ଏହି ଉଦ୍ୟମକୁ ପ୍ରଶୟ ନେଇ ଦେବାକୁ ବିଜେଡ଼ି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ଏଭଳି ଭାବରେ ଥିଲା କିଛି ଆପଣମାନଙ୍କ ପାଇଁ ବଡ଼ ନ୍ୟୁଜ୍, ଯେଉଁଟାକି ବିଜେପି ଅଲରେଡ଼ି କହୁଛେ କି ବନ୍ଦ କରିବା ପାଇଁ କାଳିଆ ଯୋଜନାକୁ। କିନ୍ତୁ ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ଅପଡ଼େଟ୍ ଆସିବ ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।